ଏଇଟା ଖୁସିର କଥା, ଆଜି ଟୁଡ଼ୋ ତାଙ୍କର ଗୋଟେ ଆଣିଛନ୍ତି ଫ୍ଲିପକାର୍ଟରୁ। କ'ଣ ଏଇଟା ଟୁଡ଼ୋ? ହ୍ୟାଣ୍ଡ ଗ୍ରାଇଣ୍ଡର। ହ୍ୟାଣ୍ଡ ଗ୍ରାଇଣ୍ଡର, ହ୍ୟାଣ୍ଡ ଗ୍ରାଇଣ୍ଡର ଦେଖିବା, ଏଇଟାକୁ ଅନବକ୍ସିଂ କରିବା। କ'ଣଟା କ'ଣ କେମିତି ଜିନିଷଟା ଦେଖିବା, ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡରଟା କ'ଣ କମ୍ପାନୀ, କ'ଣ କମ୍ପାନୀ, କ'ଣ ଫ୍ଲିପକାର୍ଟରୁ ରସିଦ ମସିଦ କାହିଁ, ୟାର ରସିଦ ନାହିଁ ନା, କ'ଣ ରସିଦ ସେଇଟା ପାଇଁ ସିପିଙ୍ଗ କଷ୍ଟମର ମାନଷ୍ଟଡ଼ୁ ସୋଲ୍ଡ ବାଏ ଗ୍ରାଇଣ୍ଡର। ଆଉ ସେ କମ୍ପାନୀ ଯାଉଛୁ, ଆମର କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରିବାର ନାହିଁ, ଆମ ଜିନିଷ ଦେଖିବାର ଅଛି। କ'ଣ କେମିତି, ଏଇଟା ତମର ଗ୍ରାଇଣ୍ଡର ନାହିଁ ଆଜ୍ଞା, କ'ଣ କେମିତି ଅପରେଟ ହବ ସେଟା ଖୋଲନ୍ତୁ, ଏଇଟା ଦେଖି ଚଟୁ, ଏଇଟା ସେଟା ଚଟୁଟା, ସେଟା ପୁରା ବ୍ଲେଡ, ଏଇଟା ଚଟୁ ହ୍ୟାଣ୍ଡ ଗ୍ରାଇଣ୍ଡର ନା? ହଁ ହଁ, ଇଲେକ୍ଟ୍ରୋନିକ୍ସ ନା, ହାତରେ ଚଲିବ, ହାତ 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 ଚଲିବ କେମିତି, କ'ଣ ଏଇଟା ଏଇଠି ଲଗେଇବି ନା? ସେଟା ନୁହଁ, ସେଟା ପୁରା ହାତ ଏଠି ଲାଗିଲା। ହଁ, ତାପରେ ଏଇଟାକୁ ସେଟା ପରେ ସେଟା ଏମିତି ଫେଣ୍ଟିବା ପାଇଁ ଦେଇଛି। ଓହୋ, ହଉ ଟାଣିବୁ ଗୋଟେ କ'ଣ ନା, କ'ଣ ସେଟା ଲଗାନ୍ତୁ, ହଁ ପୁରା ବନ୍ଦ କରିଦେବି। ହଁ, ବନ୍ଦ ହେଇଗଲ, ତାପରେ ଏଇଟା ପାଇଁ ସେଟା, ଓହୋ ଏଇଟା ତାହେଲେ ଟାଣିବ ନାଇଁ? ହଁ, ଗ୍ରାଇଣ୍ଡିଂ କରିବ ନା? ହଁ, ଭଲ ଗ୍ରାଇଣ୍ଡିଂ ହବ ନା? ଘୁରୁଯିବା ଭିତରେ ଫୋର୍ସ ଦେବାକୁ ପଡୁଛି, ପଡିବ ତ କଟିବ ନା? କଟିବ ନା, କଟିବ, ମୁଁ ଦେଖିଛି ଲୋକମାନେ ୟୁଜ୍ କରୁଛନ୍ତି। କେତେ ଟଙ୍କା ନେଲା ଏଇଟା? ପିକନିକ ପିକନିକ ଯେଉଁ ଯାଉଛନ୍ତି ଲୋକ ୟୁଜ୍ କରୁଛନ୍ତି। କେତେ ଟଙ୍କା ନେଲା ଏଇଟା? ନେଲା 205 ଟଙ୍କା। 205 ଟଙ୍କା, କଷ୍ଟ ଇଫେକ୍ଟିଭ ହବ କି ନାହିଁ ଦେଖିବା। ଭଲ ତ ଲାଗୁଛି, କେଉଁଥିରୁ ମଗେଇଲା? ଫ୍ଲିପକାର୍ଟ, ଫ୍ଲିପକାର୍ଟରୁ ମଗେଇଛି। ଭଲ, ଆଦୃ ସବୁ ଜୁସ୍ ଫୁସ୍ କରିବ, ସବୁ ଫଳ ଫଳ ପକେଇକି କରିସାରିଲା ପରେ ଆମକୁ ଡାକିବ ହେଲା, ରାତି ଯିବୁ ପିଇବା ପାଇଁ ଜୁସ୍। ହଁ, କାହିଁ, ହଉ ଥ୍ୟାଙ୍କ ୟୁ, କର କର, ତମ ଟେଷ୍ଟ ପାସ୍ ହେଉଛି କି ଫେଲ୍ ହେଉଛି ଦେଖିବା। ବାପରେ, ଟିକେ ଧୀରେ ଫୋର୍ସ ଦିଅ, ଭଲ ପଡ଼ ନଷ୍ଟ ହେଇଯିବ। ହଉ ସେତିକି ସେତିକି ନା, ତଥାପି ଭଲ ହେଇଗଲ, କାମ ଚଳ ଚଳିବ ଭଲ ଦେଖିବା। ଥାଉ ସେତିକି ଭଲ ହେଇଗଲା, ଆଉ କ'ଣ ତାକୁ ହାତରେ ଚକଡ଼ିବ, କ'ଣ ହାତରେ ହେଇଗଲା, ସେଇ ବାସନାଟା ବି ବଢ଼ିଆ ହେଉଛି।